ପବିତ୍ର ଦଶହରା ଅନୁକୂଳ ତିଥିରେ ନିଃସ୍ୱାର୍ଥପର ଭାବରେ ଲୋକମାନଙ୍କ ସେବା କରିବା ପାଇଁ ବିନିକା ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟଠାରେ ମହାନଦୀ ୟୁଥ୍ ଆସୋସିଏସନ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ ହୋଇଛି। ବାଲ୍ୟ ବିବାହ ରୋକିବା, ରକ୍ତଦାନ ଏବଂ ଲୋକମାନଙ୍କୁ ରକ୍ତଦାନ କରିବା ପାଇଁ ପ୍ରବର୍ତ୍ତାଇବା, ମଦ ବିରୋଧୀ ଅଭିଯାନ, ଶିଶୁ ଶ୍ରମିକ ଚିହ୍ନଟ ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏହାର ମୂଳ ଉଦ୍ଦେଶ୍ୟ। ବସୁଧୈବ କୁଟୁମ୍ବକମ୍ କି ନେଇକରି ଆମର ଇ ମହାନଦୀ ଯୁବ ସଂଗଠନ ଆଉ ସମାଜସେବା ଆମେ ଆୟୋଜନ କରିଛୁ। ଭୋଟ ସରିଗଲେ ପାର୍ଟି ଜିତିଗଲେ ଭେଟିବେ କାହାକେ ନୁଲ୍ଲେ ଖୋଜିଲେ ରାମ ରାଜଟା ସପନ ହେ, କିନ୍ତୁ ସେ ରାମ ରାଜର ପରିକଳ୍ପନା କରିକରି ଆମେ ଗୋଟିଏ ଚିନ୍ତା ସମାଜରେ ଦୁର୍ନୀତି ତଥା ବିଭିନ୍ନ ପ୍ରକାର ଯେନ୍ ଅସଚେତନତା କାର୍ଯ୍ୟକ୍ରମ ଚାଲିଛେ ସେ ସଚେତନତା କରିକିରି ଲୋକକୁ ଠିକ୍ ବାଟକେ ଆନ୍ମା, ଇଟା ଆମର ଉଦ୍ଦେଶ୍ୟ ହେ। ଆରୁ ମହାନ କାମ ଦୃଷ୍ଟିରୁ ମହାନଦୀ ଯୁବ ସଂଗଠନ ସବୁବେଳେ ଆଗକେ ଆସ୍ବା।